ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଖାଇବା ମୋର ହେଇଥିଲା କଞ୍ଚା ଚଣା। ରାତିରେ ଛାଣିଥିଲି ପିଆଜ ପକୁଡ଼ି, ତାକୁ ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ଚାଲିଲି ଦ୍ୱିପହରେ ଖାଇବା ବନେଇବା ପାଇଁ। ତ ଗ୍ୟାସ୍ରେ ଟିକେ ଏଠି ଭାତ ବସେଇଦେଲି। ଭାତ ବସେଇ ସାରିକି ଭାବିଲି ଆଜି ଟିକେ କ'ଣ ଦଳା ପାଗ ବନେଇକି ଖାଇବି। ସେଥିପାଇଁ ମୁଁ ଏଠି ଭେଣ୍ଡି ବାଇଗଣକୁ ପୁରା ଭଲ ଭାବରେ ଧୋଇକି କାଟିଦେଲି। କାଟି ସାରିଲା ପରେ ଗ୍ୟାସ୍ରେ କଡ଼େଇ ବସେଇକି ଟିକେ ତେଲ ଗରମ କରି ଟିକେ ଜିରା, ଭେଣ୍ଡି ଆଉ ବାଇଗଣକୁ ହଳଦୀ ଲୁଣ ପକେଇକି ପୁରା ଭଲ ଭାବରେ ଭାଜିଦେଲି। ଟିକେ ଭାଜି ହେଇଗଲା ପରେ, ଟିକେ ଭେଣ୍ଡି ଆଉ ବାଇଗଣ ଟିକେ ସିଝିଗଲା ପରେ ଟମାଟୋ ଦୁଇଟା ପକେଇଦେଲି, କାରଣ ଟମାଟୋ ପକେଇଲେ ଟିକେ ପାଟିକି ଖଟା ଖଟା ଲାଗିବ। ତ ଏମିତି ଦଳା ପାଗ ବନେଇକି ଖାଇବା ପାଇଁ କେଉଁମାନଙ୍କୁ ଭଲ ଲାଗେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ଏମିତି ଆମର ଭେଣ୍ଡି, ବାଇଗଣ, ଟମାଟୋ ପୁରା ସିଝିଗଲା। ସିଝିଗଲା ପରେ ତାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ମୁଁ ଚାଲିଲି ଖାଇବା ପାଇଁ। ତ ଖାଇବାରେ ମୋର ଆଜି ଭାତ, ଡାଲି, ମିକ୍ସଚର୍ ଆଉ ଏଠି କଞ୍ଚା ଲଙ୍କା, ରସୁଣ ପକେଇ ପୁରା ଦଳା ପାଗ ମସ୍ତ ବନେଇକି ଖାଇ ଦେଇଥିଲି। ଏମିତି ହେଇକି ସନ୍ଧ୍ୟା ହେଇଯାଇଥିଲା। ଯେହେତୁ ସନ୍ଧ୍ୟାରେ ଟିକେ ବର୍ଷା ହେଉଥିଲା, ନାଲି ଚା, ବିସ୍କୁଟ, ମିକ୍ସଚର୍ ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ଭାବିଲି ରାତି ଖାଇବା କ'ଣ ବନେଇବି। ଯେହେତୁ ଦ୍ୱିପହରେ ଭାତ ଟିକେ ବଳି ଯାଇଥିଲା, ଭାବିଲି ମୋ ଷ୍ଟାଇଲରେ ଟମାଟୋ ରାଇସ୍ ବନେଇବି। ସେଥିପାଇଁ କିଛି ଟମାଟୋ, ଜିରା, ଲଙ୍କା, ତେଜପତ୍ର, ଭୃସୁଙ୍ଗା ପତ୍ର ଏସବୁକୁ ନେଇକି ଗ୍ୟାସ୍ରେ କଡ଼େଇ ବସେଇକି ତେଲ ଗରମ କରିକି ପକେଇଦେଲି। ସବୁ ଜିନିଷ ପକେଇ ସାରିଲା ପରେ ଏଠି ଟମାଟୋ ପକେଇଲି, ହଳଦୀ, ଲୁଣ, ଗରମ ମସଲା ଟିକେ ପକେଇକି ତାପରେ ମୁଁ ଭାତକୁ ପକେଇଦେଲି। ଭାତ ପକେଇ ସାରିଲା ପରେ ହେଇଗଲା ମୋର ଟମାଟୋ ରାଇସ୍। ତ ଭାତ ବଳିଲେ ମୁଁ ଏମିତି ରାତିରେ ଏମିତି ବନେଇକି ଖାଇଦିଏ। ତ ଆପଣମାନେ ଭାତ ବଳିଲେ କ'ଣ କରନ୍ତି, ନିହାତି ଜଣାଇବେ। ଯେହେତୁ ଥଣ୍ଡା ପାଗ, ପଖାଳ କରି ଖାଇହେବନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।